ଭିନ୍ନ ପରିଚୟ ବହନ କରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏଠାକାର ଅଧିକାଂଶ ଭୋଟର ତେଲୁଗୁ ଭାଷାଭାଷୀ। ସମୁଦ୍ର ତଟବର୍ତ୍ତୀ ଏହି ଅଞ୍ଚଳ ଦିନେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଗତ ଏକ ଦଶନ୍ଧି ହେବ ନିଜର ପତିଆରା ବଜାୟ ରଖିଛି ବିଜେଡି। ବିଜେଡି ଏବଂ ବିଜେପି ପୁରୁଣା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ନୂଆ ଚେହେରା ନେଇ ମଇଦାନକୁ ଓହ୍ଲାଇଛି। ଅଲଗା ଅଲଗା ରଣନୀତି ନେଇ ଆସନକୁ ହାତେଇବା ଲାଗି ପୁରା ପ୍ରସ୍ତୁତ ତିନି ଦଳ। ଗୋପାଳପୁର ଆସନ ପାଇଁ ତ୍ରିମୁଖୀ ଲଢ଼େଇ, ତିନି ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ଆରମ୍ଭ ହୋଇଗଲାଣି କସରତ। ବିଜେଡି ପ୍ରାର୍ଥୀ ଭାବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ପୁଣି ଟିକେଟ୍ ଦେଇଥିବା ବେଳେ ଗତଥର ଅଳ୍ପ ଭୋଟରେ ହାରିଥିବା ବିଭୂତି ଜେନାଙ୍କୁ ବିଜେପି ପୁଣି ଦେଇଛି ଟିକଟ। ସେପଟେ କିନ୍ତୁ କଂଗ୍ରେସ ଆପଣାଇଛି ନୂଆ ରଣନୀତି। ତେଲୁଗୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯୁବନେତା ଏସ୍ ଧର୍ମରାଜ ରେଡ୍ଡୀଙ୍କୁ ଟିକେଟ୍ ଦେଇଛି ଦଳ। ଗଡ଼ରେ ନିଜର ପତିଆରା ପୁଣି ଫେରାଇ ଆଣିବା ପାଇଁ ଚିଟ୍ଫଣ୍ଡ ସ୍କାମକୁ ଅସ୍ତ୍ର କରିଛି କଂଗ୍ରେସ। ଲଢ଼େଇ ନିର୍ବାଚନ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଜମିଲାଣି। ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଖାସ କରି ଗୋପାଳପୁର ପରିବର୍ତ୍ତନ ହେବ। ରାଜ୍ୟ ପରିବର୍ତ୍ତନ ହେଉଛି, ସେ ପରିପ୍ରେକ୍ଷୀରେ ଗୋପାଳପୁର ମଧ୍ୟ ପରିବର୍ତ୍ତନ ହେବ। ବିଧାୟକ ପ୍ରତି ଜନ ଅସନ୍ତୋଷ, ତାଙ୍କର ବ୍ୟବହାର ଅତିଷ୍ଠ ଜନତା ଅନେଇ ବସିଛନ୍ତି, ଜବାବ ଦେବେ। ଏ ନିର୍ବାଚନ ଏକ ନିର୍ଣ୍ଣାୟକ ହେବ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମତ୍ସ୍ୟଜୀବୀ, ଚାଷୀ, କୃଷକ, ମହିଳା, ଯୁବ ସମସ୍ତେ ଆଜି ପରିବର୍ତ୍ତନ ଚାହାନ୍ତି। କଂଗ୍ରେସର ଗଡ଼ରେ ଏକ ଦଶନ୍ଧି ଧରି ପତିଆରା ଜାହିର ରଖିଥିବା ବିଜେଡିକୁ ହଟାଇବା ବିଜେପିର ଜିଦ୍। ଚଳିତ ଥର ଗୋପାଳପୁରରେ ପଦ୍ମ ଫୁଟିବା ନେଇ ସ୍ପଷ୍ଟୋକ୍ତି ବାଢ଼ିଛି ଗେରୁଆ ଦଳ। ସେପଟେ ଏହାର ଜବାବ ରଖିଛି ବିଜେଡି। ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଦଳର ବିଶ୍ୱାସ ରହିଛି। ସରକାରଙ୍କର ମାଳମାଳ ଲୋକାଭିମୁଖୀ ଯୋଜନା ବିଜେଡିକୁ ପୁଣି ସତ୍ତାକୁ ଫେରାଇ ଆଣିବ ବୋଲି କହିଛନ୍ତି ବିଧାୟକ। ଅଞ୍ଚଳରେ ବର୍ତ୍ତମାନ ତେଲୁଗୁ ସମ୍ପ୍ରଦାୟର ଟିକଟ ପ୍ରାପ୍ତି ହେବା ପରେ ସାଧାରଣ ତେଲୁଗୁରେ ସମସ୍ତଙ୍କର ମନରେ ଏକ ଲହର ସୃଷ୍ଟି ହେଇଛି। ଆମେ ଦେଶ ସ୍ୱାଧୀନ ହେଲା ତେଲୁଗୁ ଭୋଟ ଦେଇନୁ, ଏଥର ପୂର୍ଣ୍ଣ ମାତ୍ରାରେ ଆମର ଯେଉଁ 40% ଭୋଟ ତେଲୁଗୁ ଅଛି, ସମସ୍ତେ ପ୍ରଥମ କଂଗ୍ରେସ ଏବଂ ଧର୍ମ ପ୍ରତି ତେଲୁଗୁ ପ୍ରତି ଆବିର୍ଭାବ ହେବା ପାଇଁ ବୋଲି ମନୋନୀତ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ସ୍ୱଚ୍ଛ clean administration and law and ଅର୍ଡରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍, ଏତେ ପିସଫୁଲ ଷ୍ଟେଟ୍ ଅନ୍ୟ କୌଣସି ଭାରତ ବର୍ଷରେ ନାହିଁ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କାହା କଥାରେ ବିଚଳିତ ହେବେ ନାହିଁ, ଅସ୍ଥିର ହେବେ ନାହିଁ। Let's ସମସ୍ତେ ଗୋଟେ ବିଶ୍ୱାସ କରିବା, ଯେଉଁ ପ୍ରୋଗ୍ରେସ୍ ଚାଲିଛି, ଯେଉଁ ଗରିବ ଲୋକ ଆଜି ହସି ପାରୁଛନ୍ତି, ତାକୁ ଆଧାର କରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତୁ। ନୂଆ ପୁରୁଣା ମଧ୍ୟରେ ଚଳିତ ନିର୍ବାଚନରେ ଲଢ଼େଇ ରୁଚିକର ହେବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅଧିକ ଜନମତ କାହା ସପକ୍ଷରେ ଯିବ ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।